ହରିନାମ ଆଉ ରାଧା ନାମ ଭିତରେ କିଛି ପାପ, ମାନେ କିଛି ଡିଫରେନ୍ସ ଅଛି? ହରିର ଅର୍ଥ କ'ଣ? ହରେ ଯେଉଁ ଉଚ୍ଚାରଣ କର, ସେଟା କ'ଣ? ତାର ଅର୍ଥ କ'ଣ? ସେ ରାଧାଙ୍କ ନାମ ଉଚ୍ଚାରଣ ହେଉଛି ହରି। ହରେ ଶବ୍ଦର ଅର୍ଥ ହେଉଛି ଶ୍ରୀମତୀ ରାଧାରାଣୀ। ସେଥିରେ ପାର୍ଥକ୍ୟ କ'ଣ? ଆମେ ପ୍ରଥମେ ରାଧାରାଣୀଙ୍କ ନାମ ଉଚ୍ଚାରଣ କରି ତାପରେ କୃଷ୍ଣ ନାମ ଉଚ୍ଚାରଣ କରୁଛେ। ରାଧା ମାନେ କୃଷ୍ଣଙ୍କର ଶକ୍ତି, ଶକ୍ତିମାନ। ଶକ୍ତି ଆଉ ଶକ୍ତିମାନ ଉଭୟଙ୍କର ନାମ ଉଚ୍ଚାରଣ କରାଯାଉଛି ଆଉ ତାଙ୍କୁ କୁହାଯାଉଛି, ହେ ରାଧା, ହେ କୃଷ୍ଣ, ଆମକୁ ଆପଣଙ୍କ ସେବାରେ ନିଯୁକ୍ତ କରାନ୍ତୁ। ଆଉ ପାର୍ଥକ୍ୟ କ'ଣ? ମହାମନ୍ତ୍ର, ମହାମନ୍ତ୍ର ବୋଲିବା, ଜପ କରିବା ଆଉ ରାଧା ରାଧା ଖାଲି ବୋଲିବା। ଆରେ, ହରେ ରାଧା। ଆଉ ଏଟା ଶାସ୍ତ୍ରରେ କୁହାଯାଇଛି, ତାର ରାଧା ନାମ କହିବା ଦରକାର ନାହିଁ। ହରେ ଅର୍ଥ ହରେ ନାମ ଉଚ୍ଚାରଣ କର। ଶାସ୍ତ୍ର ଯୋଉଟା ଜିନିଷ କୁହାଯାଇଛି, ତାକୁ ମାନିବା ନା ଆମେ ମନକୁ ମନ କହିବା ରାଧା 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 ରାଧା? ଶାସ୍ତ୍ରରେ ଯାହା କୁହାଯାଇଛି, ତାକୁ କୁହ। ଶାସ୍ତ୍ରରେ ମହାପ୍ରଭୁ କହିଲେ, ପ୍ରଭୁ କହେ କହିଲା ଆମେ ଏହି ମହାମନ୍ତ୍ର, ଇହା ଜପ ଗିଆ କର କରିଆ ନିର୍ବନ୍ଧ, ଇହା ହଇତେ ସର୍ବସିଦ୍ଧି ହଇବେ ସବାର, ସର୍ବକ୍ଷଣ ବଲଇତେ ବିଧି ନାହିଁ ଆର, କି ଶୟନେ କି ଭୋଜନେ କିବା ଜାଗରଣେ, ଅହର୍ନିଶ ଚିନ୍ତ କୃଷ୍ଣ ବଲ ବଦନେ। କୋଉଠି ରାଧା ନାମ କୁହାଗଲା ଏଠି? ଯୋଉଟା ଶାସ୍ତ୍ର କୁହାଯାଇଛି, ଯୋଉଟା ଅଧିକାରୀ ମାନେ କହିଛନ୍ତି, ଯୋଉମାନେ ଅଥରିଟି ମାନେ କହିଛନ୍ତି, ତାକୁ କୁହ, ତାକୁ ବିଶ୍ୱାସ କର, ତାଙ୍କ ନାମ, ତାଙ୍କ କଥା ଗ୍ରହଣ କର। ଅନ୍ୟ ସବୁ ଜିନିଷ କଥା କହିବାର କ'ଣ ଆବଶ୍ୟକ?